ଢାଳୁଛି ବର୍ଷା, ଫୁଲୁଛି ଦେବୀ ନଦୀ। ବିଭିନ୍ନ ଜିଲ୍ଲାରେ ବନ୍ୟା ବିପଦ କଥା ଶୁଣି ଭୟରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଲିକୁଳ ଗାଁର ନଈକୁଳିଆ ଲୋକେ ନଦୀବନ୍ଧ ଦୁର୍ବଳ ହୋଇଥିବା ବେଳେ ଦେବୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇ ଗାଁ ନିକଟରେ ପହଞ୍ଚିଲାଣି। ଦେବୀ ନଦୀର ତଳମୁଣ୍ଡର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀବନ୍ଧ ଅବସ୍ଥା ସମ୍ପୂର୍ଣ୍ଣ ଜଟିଳ, କେଉଁଠି ନଦୀବନ୍ଧ ଦବିଯାଇଛି ତ କେଉଁଠି ବର୍ଷାରେ ଧୋଇଗଲାଣି। ବାଲିକୁଳ ବନ୍ଧ ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହାର ମରାମତି କରିବାକୁ ଲୋକେ ଦାବି କରିଛନ୍ତି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଏକ ପ୍ରମୁଖ ଶାଖା ନଦୀ ହେଉଛି ଦେବୀ ନଦୀ। ଜଗତସିଂହପୁର ଜିଲ୍ଲା ଦେଇ ପୁରୀ ଜିଲ୍ଲାକୁ ବହିଥିବା ଏହି ନଈ ଅସ୍ତରଙ୍ଗଠାରେ ବଙ୍ଗୋପସାଗରରେ ମିଶିଛି। ଯଦି ଜଳସ୍ତର ବୃଦ୍ଧି ପାଏ ଓ ବର୍ଷା ପରିମାଣ ବଢ଼େ ତେବେ ବନ୍ଧ ଧୋଇଯିବାର ଆଶଙ୍କା ରହିଛି। ହଁ ତ ଆଜ୍ଞା, ଆମର ଏଠି ଏରିଆରେ ଆମେ ଏଠି ରହିପାରୁନୁ, ବର୍ଷା ଇଏ ବନ୍ୟା ଆସିଲା ମାତ୍ରକେ ଆମ ଘରେ ପଡ଼ୁଛି, ସେଥିପାଇଁ ଆମେ ଆପତ୍ତି କରୁଛୁ। ୟା ପାଇଁ କେମିତି ଯେତକ ଇଏ ପଥର ଗୁରୁଜ କରନ୍ତୁ, ନହେଲେ ଯାହା ହଉ ସେଲିଂ କରନ୍ତୁ, କରିକିରି ଆମକୁ ରକ୍ଷା କରିବେ କେମିତି, ଏଥିରୁ ଆମେ ଏଇଟା ସରକାରକୁ ନିବେଦନ କରୁଛୁ। ଆଜ୍ଞା, ଜଳସ୍ତର ଆମ ପିଲାଦିନୁ ଦେଖିଯାଉଛୁ, ଆମେ ବାଲି ବସ୍ତା ପକେଇକି ବନ୍ଧ ରୋକି ଚାଲୁଛୁ। ଇଏ ଜଳସ୍ତର ହେଲେ ଆମ ଗ୍ରାମବାସୀ ବହୁ ହଇରାଣ ହେଉଛୁ ବନ୍ୟା ବେଳେ। ଯଦି ସରକାର ତରଫରୁ ଏଠି ପଥର ସୋଲିଂ କିମ୍ବା ଗୋଟେ ଭଲ ରିଙ୍ଗ ବନ୍ଧ ମଜବୁତ ବନ୍ଧ କରାଗଲେ ଆପଣ ଆମେମାନେ ଖୁସି ହେବୁ। ଆଉ ଇଏ ଜଳସ୍ତର ମାରିକିରି ବହୁତ ଆମକୁ ଅସୁବିଧା କରୁଛି, ଆମର ଗରିବ ଶ୍ରେଣୀ ଗାଁ କିଛି ନାହିଁ। ଗେଟ୍ ତ 20ଟା ଖୋଲିଲାଣି, ଯଦି ଆଉ ଗେଟ୍ ଖୋଲିବେ ତାହେଲେ ବନ୍ୟା ଯୋଗୁଁ ଆମର ଏଠି ବହୁତ କ୍ଷତି ହେବ। ବନ୍ଧରେ ପାଣି ଚାଲିଲେ ଘାଇ ହେବ, ତା ପ୍ରଭାବରେ ଆମର 60-70 ଘର ବହୁତ କ୍ଷତି ହୋଇଯିବ। ବନ୍ୟା ଜଳରେ ମାନେ ଆମେ ନଦୀରେ ବି ଚାଲିଯିବୁ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯଦ୍ୱାରା କି ଆମର ପଥର ବନ୍ଧ କରିକିରି ସୁରକ୍ଷିତ ଭାବରେ ରଖନ୍ତୁ।